ସାବଧାନ ଆପଣ ପିଉଥିବା ଚା ନକଲି ନୁହେଁ ତ କାରଣ ଆପଣ କିଣୁଥିବା ଚା ଗୁଣ୍ଡ ହୋଇଥାଇପାରେ ଅପମିଶ୍ରଣ ନାମୀ ଦାମୀ କମ୍ପାନୀର ପ୍ୟାକେଟ୍ ହୋଇଥିବା ଚା ଗୁଣ୍ଡରେ ମିଶିଥାଇପାରେ କାଠ ଗୁଣ୍ଡ ଏଭଳି କିଛି ଚା ଗୁଣ୍ଡ ପ୍ରସ୍ତୁତକାରୀ କମ୍ପାନୀ କଟକରେ ଠାବ ହୋଇଛି କଟକ ସଦର ମୁକାମେଶ୍ୱର ଅଞ୍ଚଳରୁ ବିପୁଳ ପରିମାଣର ନକଲି ଚା ପତି ଜବତ ହୋଇଛି ଆଜି ସକାଳୁ କଟକ ସଦର ପୋଲିସ ପଡ଼ୋଶୀ ସୂତ୍ରରୁ ଖବର ପାଇ ଚଢ଼ାଉ କରି ଏହି ସାମଗ୍ରୀ ଜବତ କରିଛି ଉକ୍ତ କମ୍ପାନୀରେ ଚଢ଼ାଉ କରିଥିବା ବେଳେ ପ୍ରାୟ 40 କ୍ୱିଣ୍ଟାଲରୁ ଅଧିକ ପରିମାଣର ନକଲି ଚା ପତି ନାମୀଦାମୀ କମ୍ପାନୀର ଲୋଗୋ ଷ୍ଟିକର ଜବତ କରିବା ସହ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି ଚା'ରେ ପତ୍ର ଓ କାଠ ଗୁଣ୍ଡ ମିଶ୍ରଣ କରାଯାଉଥିଲା ବୋଲି ଅଭିଯୋଗ ହୋଇଛି ସେଠାରୁ ପୋଲିସ ପତ୍ର ଓ କାଠ ଗୁଣ୍ଡ ଜବତ କରିଛି ଏଇଟା ପାଖାପାଖି 40-45 କ୍ୱିଣ୍ଟାଲ ହେବ ଯାହା ଆମେ ପ୍ରଥମ ସ୍ତରରେ ଆକଳନ କରୁଛୁ ତାପରେ ଆମେ ସେଇଟାକୁ ଓଜନ କରା ପରେ ତାପରେ ଜାଣିପାରିବୁ ଆକ୍ଚୁଆଲି କେତେ ଟୋଟାଲ ୱେଟ୍ଟା ଅଛି ଆଉ ତାର ଗୋଦାମ ଗୁଡ଼ା ଗୋଟେ ପରେ ଗୋଟେ ଖୋଲାଯାଉଛି ଏପଟେ ମଧ୍ୟ ଅଛି ଏପଟେ ଗୋଟେ ଦେଖିଲେ ଆପଣମାନେ ଅଛି ସେପଟେ ମଧ୍ୟ ଅଛି ତେଣୁ ବର୍ତ୍ତମାନ ଯାହା ପ୍ରାଥମିକ ସ୍ତରରୁ ଆମେ ଅନୁମାନ କରୁଛୁ ଇଏ 40-45 କ୍ୱିଣ୍ଟାଲରୁ ଅଧିକ ହେବ ସେ ମୁଖ୍ୟତଃ ସେ ଆକ୍ଚୁଆଲି ଲୋକଙ୍କର ଆଇ ୱାସ୍ କରିବା ପାଇଁ ଟାଟା ଗୋଲ୍ଡ ପ୍ରିମିୟମ୍ ଯେଉଁଟା ଅଛି ନର୍ମାଲି ଆମେ ଜେନେରାଲି ବା ସମସ୍ତେ ୟୁଜ୍ କରୁ ଟାଟା ଭଲ ବ୍ରାଣ୍ଡ ଅଛି ବୋଲି ସେଇଟାକୁ ସେ ଟାର୍ଗେଟ୍ କରୁଥିଲା ତା ସହିତ ସେ ଲୋକାଲି ସେ ନିଜେ ତାର ସେଲ୍ଫ ମେଡ୍ କରୁଥିଲା ସେଇଟା ଲୀଲା ପ୍ରିମିୟମ୍ ଗୋଲ୍ଡ ଆଉ ଗୋଟେ ହେଉଛି ମାଇ ଟି ଘଟଣାସ୍ଥଳରୁ ବିପୁଳ ପରିମାଣର ଅପମିଶ୍ରିତ ଚା ପତି ସହ ବିଭିନ୍ନ ବ୍ରାଣ୍ଡର ଷ୍ଟିକର ଜବତ କରିଛି ନକଲି କାରବାରର ନୂଆ ଠିକଣା ପାଲଟୁଥିବା କଟକରେ ଏବେ ପର୍ଯ୍ୟନ୍ତ 22ଟି ଏପରି ସଂସ୍ଥା ବିଷୟରେ ପତା ଲଗାଇଛି ପୋଲିସ ତେବେ ଆଜି ଠାବ ହୋଇଥିବା ଏହି ଅପମିଶ୍ରିତ ଚା ପତି ଫ୍ୟାକ୍ଟ୍ରି କେବେଠାରୁ ବିକ୍ରି ହେଉଛି ତଥା କାରବାର ହେଉଛି ସେ ନେଇ ଖୋଳତାଡ଼ ଜାରି ରହିଛି ଫାଇଣ୍ଡିଂ ମିଳିଲା ଯେ ଯେଉଁ ଚା ପତି ସେମାନେ ବନାଉଛନ୍ତି ଚା ପତିରେ କିଛି ଅପମିଶ୍ରଣ ନିହାତି ଭାବରେ କରୁଛନ୍ତି ଚା ପତିରେ କିଛି ନା କିଛି ଅପମିଶ୍ରଣ ନିହାତି ଭାବରେ କରୁଛନ୍ତି ଚା'ର ଟୋଟାଲି ସ୍ମେଲ୍ ନାହିଁ କିଛି ଟାଇପ୍ର ପତ୍ର ୟା ଫେର୍ ଗୁଣ୍ଡ କାଠ ଗୁଣ୍ଡ ଟାଇପ୍ର ଜିନିଷ ଅପମିଶ୍ରଣ କରୁଛନ୍ତି କିନ୍ତୁ କେତେ ପରସେଣ୍ଟେଜ୍ରେ କରୁଛନ୍ତି ସେଇଟା ଲ୍ୟାବ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ତାକୁ ସାମ୍ପଲ୍ ଦେହ ପାଇଁ ନିହାତି ଭାବରେ କ୍ଷତିକାରକ ଯେଉଁ ଜିନିଷ ଗୁଡ଼ା ଖାଇବା ଜିନିଷ ନୁହେଁ ସେଇ ଜିନିଷ ନିହାତି ଭାବରେ କଞ୍ଜ୍ୟୁମ୍ କଲେ ଦେହ ପାଇଁ ନିହାତି ଭାବରେ କ୍ଷତିକାରକ କେମିକାଲ୍ ଏକ୍ଜାକ୍ଟଲି ଆମେ କହିପାରିବାନି କିଛି ପ୍ରକାର ଡ୍ରାଏ ଜିନିଷ ସିଏ ଅପମିଶ୍ରଣ କରୁଛନ୍ତି ବିଗତ କିଛି ମାସ ଧରି କଟକର ବିଭିନ୍ନ ସ୍ଥାନରେ ଲଗାତାର ଭାବେ ରେଡ୍ କରୁଛି ପୋଲିସ କେତେବେଳେ ନକଲି ମସଲା ତ ଆଉ କେତେବେଳେ ନକଲି ଘିଅ ଓ ଆଉ କେତେବେଳେ ନକଲି ପୂଜା ସାମଗ୍ରୀ ଜବତ ହୋଇଥିବା ଦେଖିବାକୁ ମିଳିଛି କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍